ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗାଲାତୀୟ ପତ୍ରର 4 ପର୍ବର 12 ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ବର୍ତ୍ତମାନ ଆମେ ଏକ ବ୍ୟକ୍ତିଗତ ବିଭାଗ ମଧ୍ୟକୁ ଯିବା, ଯେଉଁଠାରେ କି ପାଉଲ ଅତି ଭଦ୍ରତା ସହ କେତେକ ଶବ୍ଦ ଉଚ୍ଚାରଣ କରିଅଛନ୍ତି। ତେବେ ଦେଖନ୍ତୁ 4 ପର୍ବର 12 ପଦରେ ଏହିପରି ଲେଖା ଅଛି, ହେ ଭାଇମାନେ, ମୁଁ ତୁମମାନଙ୍କୁ ନିବେଦନ କରୁଅଛି, ତୁମେମାନେ ମୋ ପରି ହୁଅ, କାରଣ ମୁଁ ତୁମମାନଙ୍କ ପରି ହୋଇଅଛି। ତୁମେମାନେ ମୋ ପ୍ରତି କୌଣସି ଅନ୍ୟାୟ କରିନାହଁ। ପାଉଲ ଏଠାରେ ନିଜକୁ ସେମାନଙ୍କ ନିକଟରେ ଏହିପରି ଭାବେ ଉପସ୍ଥାପିତ କରିବାର କାରଣ ହେଉଛି ଯେ ଏହି ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଭ୍ରାନ୍ତ ଶିକ୍ଷକମାନଙ୍କର ଶିକ୍ଷାକୁ ଶୁଣି ଆସୁଥିଲେ ଓ ସେମାନେ ପାଉଲଙ୍କୁ ଶତ୍ରୁ ଭାବରେ ଦେଖୁଥିଲେ, କାରଣ ସେ ସେମାନଙ୍କୁ ସେହି ସତ୍ୟ ପ୍ରକାଶ କରିଥିଲେ। ପାଉଲ ସେମାନଙ୍କୁ କହନ୍ତି, ଆମେ ସମସ୍ତେ ସେହି ଖ୍ରୀଷ୍ଟଙ୍କର, ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ଓ ଖ୍ରୀଷ୍ଟଙ୍କଠାରେ ଏକ। ଏହି କାରଣରୁ ଆମେ ପ୍ରତ୍ୟେକେ ପରସ୍ପର ସହିତ ଭଦ୍ରତାର ସହିତ ଆଚରଣ କରିବା ଉଚିତ। 4 ପର୍ବର 13 ପଦରେ ଲେଖା ଅଛି, କିନ୍ତୁ ତୁମେମାନେ ଜାଣ ଯେ ଶାରୀରିକ ପୀଡ଼ା ହେତୁ ମୁଁ ତୁମମାନଙ୍କ ନିକଟରେ ପ୍ରଥମ ଥର ସୁସମାଚାର ପ୍ରଚାର କରିଥିଲି। ବର୍ତ୍ତମାନ ପାଉଲ ତାହାଙ୍କର ସେହି ଅସୁସ୍ଥତାକୁ ଭିତ୍ତି କରି ସେମାନଙ୍କ ନିକଟରେ ନିବେଦନ କରନ୍ତି। ସେହି ଶାରୀରିକ ପୀଡ଼ା କ'ଣ ଥିଲା? ଆସନ୍ତୁ ବର୍ତ୍ତମାନ ଅଧ୍ୟୟନ କରି ଦେଖିବା। 4 ପର୍ବର 14 ପଦରେ ଲେଖା ଅଛି, ଆଉ ତୁମମାନଙ୍କ ପରୀକ୍ଷା ସ୍ୱରୂପ ମୋହର ଶାରୀରିକ ଅବସ୍ଥା ତୁମେମାନେ ତୁଚ୍ଛ କଲ ନାହିଁ ବା ଘୃଣା କଲ ନାହିଁ, କିନ୍ତୁ ତୁମେମାନେ ଈଶ୍ୱରଙ୍କ ଜଣେ ଦୂତ ସ୍ୱରୂପେ ଏପରିକି ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ଆଉ ତୁମମାନଙ୍କ ପରୀକ୍ଷା ସ୍ୱରୂପ ମୋହର ଶାରୀରିକ ଅବସ୍ଥା, ଏହାର ଅର୍ଥ ତାହାଙ୍କର ପରୀକ୍ଷା ବା ଦୁଃଖ କଷ୍ଟ, ଯାହାକି ଅନ୍ୟାନ୍ୟ ସ୍ଥାନରେ ତାହାଙ୍କର ଶାରୀରିକ ପୀଡ଼ା ବୋଲି ସେ କହନ୍ତି, କାରଣ ସେ ଖ୍ରୀଷ୍ଟଙ୍କ ନିମନ୍ତେ ଅନେକ କିଛି କଷ୍ଟ ତଥା ଦୁଃଖ ସହ୍ୟ କରିଥିଲେ। ଏହାପରେ 15 ପଦରେ ଲେଖା ଅଛି, ତେବେ ତୁମମାନଙ୍କର ସେହି ଆନନ୍ଦ କାହିଁ? କାରଣ ମୁଁ ତୁମମାନଙ୍କ ପକ୍ଷରେ ସାକ୍ଷ୍ୟ ଦେଉଅଛି ଯେ ସମ୍ଭବ ହୋଇଥିଲେ ତୁମେମାନେ ଆପଣା ଆପଣାର ଚକ୍ଷୁ ଉତ୍ପାଟନ କରି ମୋତେ ଦେଇଥାନ୍ତ। ସମ୍ଭବତଃ ପାଉଲଙ୍କର ଶାରୀରିକ ପୀଡ଼ା ତାହାଙ୍କର ଚକ୍ଷୁର ଦୃଷ୍ଟିଶକ୍ତିହୀନତା ଥିଲା ଓ ଏହା ପ୍ରକୃତରେ ତାହାଙ୍କୁ ଅନ୍ୟମାନଙ୍କ ଦୃଷ୍ଟିରେ ଘୃଣାର ପାତ୍ର କରାଉଥିଲା। ବାସ୍ତବରେ ପାଉଲଙ୍କର ଚକ୍ଷୁ ରୋଗ ଥିଲା, ଯାହାକି ସେହି ଦେଶରେ ଅତି ସାଧାରଣ ରୋଗ ଥିଲା। ତେବେ ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ ପାଉଲ ସେମାନଙ୍କ ନିକଟରେ ପ୍ରଚାର କରିଥିବେ, ସେତେବେଳେ ସେ କିପରି ଦେଖାଯାଇଥିବେ ଓ ସେମାନେ ତାହାଙ୍କ ପ୍ରତି କିପରି ଭାବେ ଦୃଷ୍ଟି କରିଥିବେ। ଆଉ ସେଥିପାଇଁ ପାଉଲ କହନ୍ତି, ମୋହର ଶାରୀରିକ ଅବସ୍ଥା ତୁମେମାନେ ତୁଚ୍ଛ କଲ ନାହିଁ ବା ଘୃଣା କଲ ନାହିଁ, କିନ୍ତୁ ତୁମେମାନେ ଈଶ୍ୱରଙ୍କ ଜଣେ ଦୂତ ସ୍ୱରୂପେ ଏପରିକି ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ବାସ୍ତବରେ ସେମାନେ ପାଉଲଙ୍କୁ ଅତି ଆନନ୍ଦର ସହିତ ଗ୍ରହଣ କରିଥିଲେ। ଏହାପରେ 16 ପଦରେ ଲେଖା ଅଛି, ଅତଏବ ମୁଁ ତୁମମାନଙ୍କୁ ସତ୍ୟ କହିବାରୁ କି ତୁମମାନଙ୍କର ଶତ୍ରୁ ହୋଇଅଛି? ପ୍ରକୃତରେ ଆପଣ ଯଦି ସତ୍ୟ କହିବେ ତାହେଲେ ବିପଦରେ ପଡ଼ିବେ। ଲୋକେ ଆପଣଙ୍କୁ ଶତ୍ରୁ ବୋଲି ବିଚାର କରିବେ, କାରଣ ଲୋକେ ସତ୍ୟକୁ ପସନ୍ଦ କରନ୍ତି ନାହିଁ, ମାତ୍ର ମିଥ୍ୟାକୁ ପସନ୍ଦ କରନ୍ତି। ସତ୍ୟକୁ ଶିକ୍ଷା ଦେବାକୁ ହୁଏ, ମାତ୍ର ମିଥ୍ୟାକୁ ଶିକ୍ଷା ଦେବା ଆବଶ୍ୟକ ହୁଏ ନାହିଁ। ସତ୍ୟକୁ ଶୁଣିବା ନିମନ୍ତେ କାହାର କର୍ଣ୍ଣ ନାହିଁ, ମାତ୍ର ମିଥ୍ୟା ପ୍ରତି ସମସ୍ତଙ୍କର କର୍ଣ୍ଣ ଅଛି। ସୁସମାଚାରର ସତ୍ୟତାକୁ ଯଦି ଆପଣ ପ୍ରକାଶ କରିବାକୁ ଚାହିଁବେ, ତାହେଲେ ଏହା ସେତେ ଦୂର ଶ୍ରୁତି ମଧୁର ଲାଗିବ ନାହିଁ। ମାତ୍ର ଆପଣ ଯଦି କଳ୍ପିତ କାହାଣୀ ବା ଅସାର କଥା କହିବେ, ତାହେଲେ ସମସ୍ତଙ୍କର କର୍ଣ୍ଣ ତହିଁ ପ୍ରତି ଆସକ୍ତ ହେବ। ପାଉଲ ସୁସମାଚାରର ସତ୍ୟତାକୁ ପ୍ରଚାର କରୁଥିଲେ, ମାତ୍ର ସେମାନେ ତାହାଙ୍କୁ ଶତ୍ରୁ ରୂପେ ଦେଖିଲେ। ଏହାପରେ 17-18 ପଦରେ ଲେଖା ଅଛି, ସେମାନେ ତ ତୁମମାନଙ୍କ ବିଷୟରେ ଉଦ୍ଯୋଗୀ, କିନ୍ତୁ ଭଲ ଅଭିପ୍ରାୟରେ ନୁହେଁ, ବରଞ୍ଚ ତୁମେମାନେ ଯେପରି ସେମାନଙ୍କ ବିଷୟରେ ଉଦ୍ଯୋଗୀ ହୁଅ, ଏଥିନିମନ୍ତେ ସେମାନେ ତୁମମାନଙ୍କୁ ମୋଠାରୁ ପୃଥକ କରିବାକୁ ଇଚ୍ଛା କରୁଅଛନ୍ତି। କେବଳ ମୁଁ ତୁମମାନଙ୍କ ସହିତ ଥିବା ସମୟରେ ନୁହେଁ, ମାତ୍ର ସବୁ ସମୟରେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ଭଲ। ପାଉଲ ଏଠାରେ ସ୍ପଷ୍ଟ ଭାବରେ ସେହି ମିଥ୍ୟା ଶିକ୍ଷକମାନଙ୍କ ପାଖରୁ ସତର୍କ ରହିବା ପାଇଁ ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହନ୍ତି, କାରଣ ସେହି ଜିହୁଦୀୟ ମିଥ୍ୟା ଶିକ୍ଷକମାନେ ମୋଶାଙ୍କ ବ୍ୟବସ୍ଥାକୁ ପାଳନ କରିବା ନେଇ ଶିକ୍ଷା ଦେଉଥିଲେ, ଯାହାକି ଜଣେ ମନୁଷ୍ୟ ପକ୍ଷରେ ସେପରି ଜୀବନଯାପନ କରିବା ଅତି କଷ୍ଟକର। କାରଣ ବ୍ୟବସ୍ଥା ପାଳନ କରି କୌଣସି ମନୁଷ୍ୟ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇପାରିବ ନାହିଁ। ପାଉଲ ଯେଉଁ ଶିକ୍ଷା ଦେଉଥିଲେ, ସେହି ମିଥ୍ୟା ଶିକ୍ଷକମାନେ ତହିଁର ବିପରୀତ ଶିକ୍ଷା ଦେଉଥିଲେ। ଏପରିକି ସେମାନେ କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ମଧ୍ୟ ଏହି ଶିକ୍ଷା ଦେଉଥିଲେ। ତେଣୁକରି କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ମଧ୍ୟ ଏହିପରି ପରାମର୍ଶ ଦେଇଥିଲେ, ଯାହାକି 2 କରିନ୍ଥୀୟ 12 ପର୍ବର 12-15 ପଦ ମଧ୍ୟରେ ଆପଣ
ଲକ୍ଷ୍ୟ କରିବାକୁ ପାରିବେ। ଆପଣ ଦେଖନ୍ତୁ, ଏହି ଏକ ପ୍ରକାରର ଯୁହୁଦୀୟମାନେ କରିନ୍ଥକୁ ଯାଇଥିଲେ। କରିନ୍ଥୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ପାଉଲଙ୍କୁ ପ୍ରେମ କଲେ, ଆଉ ପାଉଲ ସେମାନଙ୍କୁ ଏହି ଲୋକମାନଙ୍କ ବିଷୟରେ ସତର୍କ କରାଇ ଦେଇଥିଲେ। ମିଥ୍ୟା ଶିକ୍ଷକମାନେ ମଧ୍ୟ ଅନେକ ସମୟରେ ଲୋକମାନଙ୍କ ଦୃଷ୍ଟିରେ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି ଓ ସେମାନେ ଅତି ସୁନ୍ଦର ଭାବେ ଶ୍ରୁତିମଧୁର କଥା କହି ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷାରେ କଢ଼ାଇ ନେଇଥାନ୍ତି। ଆହୁରି ମଧ୍ୟ ସେମାନେ କେତେକାଂଶରେ ସତ୍ୟ ବିଷୟକୁ ଆଣି ଉପସ୍ଥାପିତ କରିଥାନ୍ତି। ଉଦାହରଣ ସ୍ୱରୂପ, ଥରେ ଟେଲିଭିଜନରେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ଉପରେ ଆଧାରିତ ଏକ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଆଉ ସେ ଯେପରି କହୁଥିଲେ, ସେପରି ଅନ୍ୟ କେହି କହିପାରନ୍ତି ନାହିଁ। ଏହା ଏକ ଚମତ୍କାର ଉପସ୍ଥାପନା ଥିଲା। କିନ୍ତୁ ସେ ଯେତେବେଳେ ଏହାକୁ ଭାଷାନ୍ତର କରିବାକୁ ଆରମ୍ଭ କଲେ, ସେତେବେଳେ ମୁଁ ଅନୁଭବ କରିପାରିଲି ଯେ ସେ ଏପରିକି ଯୀଶୁଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ନେଇ ବିଶ୍ୱାସ କରିପାରିନଥିଲେ। ଆପଣ ଦେଖନ୍ତୁ, ଗାଲାତୀୟ ଓ କରିନ୍ଥୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ପାଉଲଙ୍କର ସତର୍କବାଣୀ ଆଜି ଆମମାନଙ୍କ ସମୟର ଲୋକମାନଙ୍କ ପ୍ରତି ମଧ୍ୟ ଅତି ପ୍ରଯୁଜ୍ୟ। ଏହାକୁ କେବେ ହେଲେ ଆମମାନେ ଅଗ୍ରାହ୍ୟ କରିପାରିବା ନାହିଁ। ତେବେ ଏଠାରେ ଏହି ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲ ସେହି ଭ୍ରାନ୍ତ ଶିକ୍ଷକମାନଙ୍କ ଶିକ୍ଷାରୁ ସତର୍କ ରହିବା ନିମନ୍ତେ ଶିକ୍ଷା ଦେଇ କହନ୍ତି ଯେ ସେମାନେ ଯେପରି କେବଳ ପାଉଲଙ୍କ ଉପସ୍ଥିତିରେ ନୁହେଁ, ମାତ୍ର ତାହାଙ୍କର ଅନୁପସ୍ଥିତିରେ ମଧ୍ୟ ଯେପରି ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଅନ୍ତି। ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ନ ହୋଇ ସତ୍ୟରେ ପରିଚାଳିତ ହୁଅନ୍ତି। ବ୍ୟବସ୍ଥା ମଧ୍ୟକୁ ଫେରି ନ ଯାଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତି ଓ ଖ୍ରୀଷ୍ଟଙ୍କ ନିମନ୍ତେ ଉତ୍ତମ ବିଷୟମାନ ସାଧନ କରିବାକୁ ପାରନ୍ତି। ପ୍ରିୟ ବନ୍ଧୁ, ଯାହା ସତ୍ୟ ତହିଁରେ ମନୋନିବେଶ କରିବା ଉଚିତ ଓ ଉତ୍ତମ ବିଷୟରେ ପ୍ରାଣପଣ କରିବା ଉଚିତ। ଏହି ଜଗତରେ କେବଳ ଜଣେ ସତ୍ୟ ହୋଇପାରନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତାହାଙ୍କଠାରେ କୌଣସି ମିଥ୍ୟା ନାହିଁ। ସେ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ଓ ତାହାଙ୍କର ସୁସମାଚାର ମଧ୍ୟ ସତ୍ୟ। ମାତ୍ର ଆମମାନଙ୍କୁ ସେହି ସତ୍ୟରେ ବିଶ୍ୱାସ କରିବାକୁ ହେବ। ତାହେଲେ ଆମ୍ଭେମାନେ ଈଶ୍ୱରଙ୍କ ପରିଚୟ ପାଇପାରିବା ଓ ପୁତ୍ରତ୍ୱର ଅଧିକାର ମଧ୍ୟ ପ୍ରାପ୍ତ ହୋଇପାରିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ପାଉଲ ଏହି ପତ୍ରରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟ ଉପରେ ବିଶେଷ ଗୁରୁତ୍ୱ ଆରୋପ କରନ୍ତି। ତେଣୁ ଏହି ଅଂଶରେ ମଧ୍ୟ ସେ ବ୍ୟବସ୍ଥା ଓ ବିଶ୍ୱାସ ମଧ୍ୟରେ ପାର୍ଥକ୍ୟତା ଦର୍ଶାଇବାକୁ ଯାଇ ଦୁଇ ଜଣ ସ୍ତ୍ରୀଙ୍କୁ ରୂପକ ଅର୍ଥରେ ଦୃଷ୍ଟାନ୍ତ ସ୍ୱରୂପ ବ୍ୟବହାର କରିବା ପାଇଁ ଯାଉଅଛନ୍ତି, ଯାହାକି ଆମେ ଏହି 4 ପର୍ବରେ 19 ପଦରୁ 31 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅବ୍ରାହମଙ୍କର ମିଶରିଆ ଦାସୀ ହାଗାର, ଯିଏକି ବ୍ୟବସ୍ଥାକୁ ଉପସ୍ଥାପିତ କରନ୍ତି, ଓ ଅନ୍ୟ ଜଣେ ହେଉଛନ୍ତି ଅବ୍ରାହମଙ୍କ ସ୍ତ୍ରୀ ସାରା, ଯିଏକି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାର ବିଷୟକୁ ଉପସ୍ଥାପିତ କରନ୍ତି। ଏହି 2 ଜଣ ସ୍ତ୍ରୀଙ୍କୁ ପାଉଲ ଏକ ରୂପକ ଅର୍ଥରେ ବ୍ୟବହାର କରନ୍ତି। ତେବେ ଦେଖନ୍ତୁ, 4 ପର୍ବର 19 ପଦରେ ଲେଖା ଅଛି, ହେ ମୋହର ପିଲାମାନେ, ଯେପର୍ଯ୍ୟନ୍ତ ତୁମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ପାଉଲ ଏଠାରେ ଅତି ନରମ ଗଳାରେ ସେହି ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପିଲାମାନେ ବୋଲି ସମ୍ବୋଧନ କରନ୍ତି। ପାଉଲ ସେମାନଙ୍କ ପ୍ରତି ଦୟାର ମନୋଭାବ ଦେଖାନ୍ତି ଓ ନିଜକୁ ମାତୃସ୍ଥାନରେ ରଖନ୍ତି। ଜଣେ ମା ନିଜର ସନ୍ତାନ ନିମନ୍ତେ ଯେତେ ଦୂର ଚିନ୍ତିତ, ପାଉଲ ମଧ୍ୟ ସେହିପରି ଗାଲାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ସେତିକି ଚିନ୍ତିତ। ସେ ସେମାନଙ୍କର ଆତ୍ମିକ ଜୀବନ ନିମନ୍ତେ ବିଶେଷ ବ୍ୟଥିତ। ସେ ସେମାନଙ୍କ ନିମନ୍ତେ ଯେଉଁ ଦୁଃଖ କଷ୍ଟ ସହ୍ୟ କରି ଓ ପରିଶ୍ରମ କରି ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇଛନ୍ତି ଓ ଅନୁଗ୍ରହର ଅଧିକାରୀ କରାଇଛନ୍ତି, ଯଦି ସେମାନେ ତାହା ନ ବୁଝି ବ୍ୟବସ୍ଥା ମଧ୍ୟକୁ ଫେରିଯାଆନ୍ତି ଓ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ତାହେଲେ ତାହା ତାହାଙ୍କ ନିମନ୍ତେ ସହ୍ୟ କରିବା ଅତି ଯନ୍ତ୍ରଣାଦାୟକ ହେବ। 4 ପର୍ବର 20 ପଦରେ ଲେଖା ଅଛି, ମୁଁ ଯେପରି ବର୍ତ୍ତମାନ ତୁମାନଙ୍କ ନିକଟରେ ଉପସ୍ଥିତ ହୋଇ ଅନ୍ୟ ଭାବରେ କଥା କହିପାରନ୍ତି, ଏହା ମୋର ଇଚ୍ଛା, କାରଣ ମୁଁ ତୁମାନଙ୍କ ବିଷୟରେ ହତବୁଦ୍ଧି ହେଉଅଛି। ପାଉଲ ସେମାନଙ୍କ ନିକଟରେ ଉପସ୍ଥିତ ରହିବାକୁ ଚାହିଁଥିଲେ, ଯେପରି ସେ ସେମାନଙ୍କ ସହିତ ଭିନ୍ନ ଭାବରେ କଥା କହିପାରନ୍ତି। ସେ ଏହି ଲୋକମାନଙ୍କ ନିମନ୍ତେ ବିଶେଷ ଚିନ୍ତିତ ଥିଲେ। ସେ ତାହାଙ୍କର ପତ୍ରରେ ଅତି କଡ଼ା ଭାଷା ପ୍ରୟୋଗ କରି ଆସୁଅଛନ୍ତି, ମାତ୍ର ଆପଣ ଏସବୁ ସତ୍ତ୍ୱେ ତାହାଙ୍କର ସେହି କୋମଳ ହୃଦୟକୁ ଲକ୍ଷ୍ୟ କରିପାରୁଥିବେ। ଏହାପରେ 21 ପଦରେ ଲେଖା ଅଛି,
ବ୍ୟବସ୍ଥାର ଅଧୀନ ହେବାକୁ ଇଚ୍ଛା କରୁଅଛ ଯେ ତୁମେମାନେ ମୋତେ କୁହ ତ, ତୁମେମାନେ କ'ଣ ବ୍ୟବସ୍ଥାର ବାକ୍ୟ ଶୁଣୁନାହ? କେତେକ ଲୋକ ଏପରି ଅଛନ୍ତି ଯେଉଁମାନେ ବ୍ୟବସ୍ଥା ମଧ୍ୟରେ ଥିବା 10 ଆଜ୍ଞା ବିଷୟ ନେଇ କଥାବାର୍ତ୍ତା କରନ୍ତି ଅଥବା ନୀତି ନିୟମ ନେଇ ଆଲୋଚନା କରନ୍ତି, ମାତ୍ର ସେହି ବ୍ୟବସ୍ଥା ମଧ୍ୟ ଦେଇ ପ୍ରକାଶିତ ହୋଇଥିବା ଦଣ୍ଡ ବିଷୟ ନେଇ କିଛି କହନ୍ତି ନାହିଁ କି ସେହି ବ୍ୟବସ୍ଥା ପାଳନ କରିବା ନେଇ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ବ୍ୟବସ୍ଥାକୁ ଅତି ହାଲୁକା ମଣନ୍ତି। କିନ୍ତୁ ଆପଣ ଯଦି ଯାତ୍ରା ପୁସ୍ତକ ଅଧ୍ୟୟନ କରିବେ ତାହେଲେ ସେଠାରେ ଲକ୍ଷ୍ୟ କରିବାକୁ ପାରିବେ ଯେ ଈଶ୍ୱର ଏହି ବ୍ୟବସ୍ଥା ପ୍ରଦାନ କରିବା ନେଇ ଓ ତାହାକୁ ପାଳନ କରିବା ନେଇ ଇସ୍ରାଏଲ ସନ୍ତାନଗଣକୁ କେତେ ଦୂର ସତର୍କତା ଅବଲମ୍ବନ କରିବା ପାଇଁ ମୋଶାଙ୍କ ଦ୍ୱାରା ଆଦେଶ ପ୍ରଦାନ କରିଥିଲେ। ଲକ୍ଷ୍ୟ କରନ୍ତୁ, ଈଶ୍ୱର ଯେତେବେଳେ ବ୍ୟବସ୍ଥା ପ୍ରଦାନ କରିବା ନିମନ୍ତେ ସିନୟ ପର୍ବତ ଉପରକୁ ମୋଶାଙ୍କୁ ଡାକିଲେ ସେତେବେଳେ କ'ଣ ଘଟିଲା? ଯାତ୍ରା ପୁସ୍ତକ 19 ପର୍ବର 16 ପଦରୁ 21 ପଦରେ ଲେଖା ଅଛି, ଅନନ୍ତର ତୃତୀୟ ଦିନର ପ୍ରଭାତ ହୁଅନ୍ତେ ମେଘଗର୍ଜନ ଓ ବିଜୁଳି ଓ ପର୍ବତ ଉପରେ ନିବିଡ଼ ମେଘ ଓ ଅତିଶୟ ଉଚ୍ଚ ସ୍ୱରରେ ତୁରିଧ୍ୱନି ହେବାକୁ ଲାଗିଲା। ତହିଁରେ ଛାଉଣିସ୍ଥିତ ସମସ୍ତ ଲୋକ କମ୍ପାନ୍ୱିତ ହେଲେ। ତେଣୁ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ମୋଶା ଲୋକମାନଙ୍କୁ ଛାଉଣିରୁ ବାହାର କରି ଆଣିଲେ। ତହିଁରେ ସେମାନେ ପର୍ବତର ତଳେ ଛିଡ଼ା ହେଲେ। ସେତେବେଳେ ସିନୟ ପର୍ବତ ଧୂମମୟ ଥିଲା, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ ଅବରୋହଣ କଲେ। ତହିଁରେ ଭାଟିର ଧୂମ ପରି ତହିଁରୁ ଧୂମ ଉଠିଲା। ପୁଣି ସମୁଦାୟ ପର୍ବତ ଅତିଶୟ କମ୍ପିଲା। ପୁଣି ତୁରୀ ଶବ୍ଦ କ୍ରମଶଃ ଅତିଶୟ ଉଚ୍ଚ ହୁଅନ୍ତେ ମୋଶା କଥା କହିଲେ। ତହିଁରେ ପରମେଶ୍ୱର ଏକ ରବ ଦ୍ୱାରା ତାଙ୍କୁ ଉତ୍ତର ଦେଲେ। ଅନନ୍ତର ସଦାପ୍ରଭୁ ସିନୟ ପର୍ବତ ଉପରେ ଅର୍ଥାତ୍ ପର୍ବତ ଶୃଙ୍ଗରେ ଅବରୋହଣ କଲା ଉତ୍ତାରେ ମୋଶାଙ୍କୁ ସେହି ପର୍ବତ ଶୃଙ୍ଗକୁ ଡାକିଲେ। ତହିଁରେ ମୋଶା ଆରୋହଣ କଲେ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଓହ୍ଲାଇ ଯାଇ ଲୋକମାନଙ୍କୁ ଦୃଢ଼ ଆଦେଶ କର, ନହେଲେ ସଦାପ୍ରଭୁଙ୍କୁ ଦେଖିବା ପାଇଁ ସୀମା ଲଙ୍ଘନ କଲେ ସେମାନଙ୍କ ମଧ୍ୟରୁ ଅନେକ ବିନଷ୍ଟ ହେବେ। ଈଶ୍ୱର ଯେତେବେଳେ ମୋଶାଙ୍କୁ ସେହି ବ୍ୟବସ୍ଥା ପ୍ରଦାନ କଲେ ସେତେବେଳେ ସେ ଇସ୍ରାଏଲ ସନ୍ତାନଗଣକୁ ଦୂରରେ ଛିଡ଼ା ହୋଇ ରହିବା ପାଇଁ କହିଲେ, ଯାହାକି ଯାତ୍ରା ପୁସ୍ତକ 20 ପର୍ବର 18-19 ପଦରେ ଲେଖା ଅଛି। ତେତେବେଳେ ସମସ୍ତ ଲୋକ ମେଘଗର୍ଜନ ଓ ବିଜୁଳି ଓ ତୁରିଧ୍ୱନି ଓ ଧୂମଯୁକ୍ତ ପର୍ବତ ଦେଖିଲେ। ପୁଣି ତାହା ଦେଖି ସେମାନେ କମ୍ପିତ ହୋଇ ଦୂରରେ ଠିଆ ହେଲେ। ଆଉ ସେମାନେ ମୋଶାଙ୍କୁ କହିଲେ, ତୁମେ ଆମ୍ଭମାନଙ୍କ ସଙ୍ଗେ କଥା କୁହ, ଆମ୍ଭେମାନେ ଶୁଣିବୁ, ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କହନ୍ତୁ, ନୋହିଲେ ଆମ୍ଭେମାନେ ମରିଯିବୁ। ବାସ୍ତବରେ ଈଶ୍ୱରଙ୍କ ପବିତ୍ରତା ସମ୍ମୁଖରେ କିଏ ଛିଡ଼ା ହୋଇପାରେ? ଈଶ୍ୱର କେତେ ପବିତ୍ର ତା ଆମମାନେ ବୁଝିପାରିବା ନାହିଁ। ଏଠାରେ ଲକ୍ଷ୍ୟ କରିବେ, ଆପଣ ଓ ମୁଁ ଆମେ ଈଶ୍ୱରଙ୍କର ଏହି ସୃଷ୍ଟି ମଧ୍ୟରେ କଳୁଷିତ ହୋଇଯାଇଛୁ। ଆମେ ଏତେ ଦୂର ନଷ୍ଟକଳ୍ପ ପାପି ଯେ ଆମେ ଈଶ୍ୱରଙ୍କର ଅନୁଗମନ କରିବା ନିମନ୍ତେ ବା ତାହାଙ୍କର ଆଜ୍ଞାବହ ହେବା ନିମନ୍ତେ ଆମମାନଙ୍କର କୌଣସି ସକ୍ଷମତା ନାହିଁ। ରୋମିଓ 8 ପର୍ବର 6 ପଦ ଏହିପରି ପ୍ରକାଶ କରେ, କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ପ୍ରକୃତରେ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରେ। ପ୍ରିୟ ବନ୍ଧୁ, ଏହି ଜଗତ ଈଶ୍ୱରଙ୍କର ବିରୁଦ୍ଧରେ ଯାଏ, କିନ୍ତୁ ଏହା ଈଶ୍ୱରଙ୍କ ସପକ୍ଷ ନୁହେଁ। ଜଗତ ଭଲ ଆଡ଼କୁ ଗତି କରୁନାହିଁ। ଏହା ପ୍ରତ୍ୟେକ ଦିନ ମନ୍ଦତାରେ ପରିପୂର୍ଣ୍ଣ ହେଉଅଛି। ଆଉ ଏହା ସେହିଦିନ ଠାରୁ ମନ୍ଦ ହୋଇଅଛି ଯେଉଁଦିନଠାରୁ ଈଶ୍ୱର ଆଦମ ଓ ହବାଙ୍କୁ ସେହି ଏଦନ ଉଦ୍ୟାନ ମଧ୍ୟରୁ ବିତାଡ଼ିତ କଲେ। ତେବେ ଏହି ଜଗତରେ ଆମମାନଙ୍କ ପରି ଛାର ନଗଣ୍ୟ ମନୁଷ୍ୟ ପ୍ରତି ମଧ୍ୟ ସେ ଦୃଷ୍ଟି ରଖିଛନ୍ତି। ଆମମାନେ କେବେ ହେଲେ ଈଶ୍ୱରଙ୍କର ସେହି ପବିତ୍ରତା ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। କେବଳ ଆମମାନେ ତାହାଙ୍କର ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିପାରିବା ନାହିଁ, ଯେହେତୁ ଆମମାନେ ସ୍ୱଭାବତଃ ପାପୀ ଓ ଆମମାନଙ୍କ ମଧ୍ୟରେ ସେହି ପାପର ସ୍ୱଭାବ ଓ ବିଦ୍ରୋହାଚରଣର ମନୋଭାବ ରହିଅଛି। ଏହା ସେହି ଆଦମ ଓ ହବାଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ଘଟି ଆସୁଅଛି। ରୋମିଓ 8 ପର୍ବର 7 ପଦରେ ଏହିପରି ଲେଖା ଅଛି, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ପ୍ରିୟ ବନ୍ଧୁ, ଈଶ୍ୱର ଅତି ମହାନ ଓ ପବିତ୍ର ତଥା ଉଚ୍ଚୀକୃତ ଓ ସେ ମହିମାରେ ପରିପୂର୍ଣ୍ଣ। କିନ୍ତୁ ଆପଣ ଓ ମୁଁ
ଆମେ ଏହି ଜଗତରେ ସେହି ମାଟିର ମଣିଷ, ଯେହେତୁ ଆମ୍ଭେମାନେ ସେହି ଧୂଳିରୁ ଉତ୍ପନ୍ନ। ଆମେ ଏହି ପୃଥିବୀରେ ବିଚରଣ କରୁ ଓ ଆମମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଜୀବନଯାପନ କରୁ। ତାହା ହିଁ ଏହି ଜଗତରେ ମନୁଷ୍ୟର ସ୍ଥିତି। ପାଉଲ କହନ୍ତି, ବ୍ୟବସ୍ଥାକୁ ଶୁଣ, ତୁମାନେ ଏପରିକି ଏପର୍ଯ୍ୟନ୍ତ ଏହା ଶୁଣିନାହ। ଏହା ସତ୍ୟ ଥିଲା। ଗାଲାତୀୟମାନେ ପ୍ରକୃତିରେ ବ୍ୟବସ୍ଥା ଶୁଣି ନଥିଲେ। ବ୍ୟବସ୍ଥା ପ୍ରଦାନ ଏକ ସୁନ୍ଦର ବିଷୟ ନଥିଲା, ମାତ୍ର ଭୟଙ୍କର ବିଷୟ ଥିଲା। ଯାହା ଜଣାଯାଏ, ଗାଲାତୀୟମାନେ ବ୍ୟବସ୍ଥା ଅଧୀନରେ ରହିବାକୁ ଚାହୁଁଥିଲେ। ତେଣୁ ପାଉଲ ସେମାନଙ୍କୁ ଏହା ଶୁଣାଇବାକୁ ଯାଉଥିଲେ। 4:22 ପଦରେ ଲେଖା ଅଛି, କାରଣ ଲେଖା ଅଛି, ଅବ୍ରାହମଙ୍କର 2ଟି ପୁତ୍ର ଥିଲେ, ଜଣେ ଦାସୀଠାରୁ ଓ ଆଉ ଜଣେ ସ୍ୱାଧୀନା ସ୍ତ୍ରୀଠାରୁ ଜାତ। ଏଠାରେ ଅବ୍ରାହମଙ୍କ ଜୀବନକୁ ଏକ ଦୃଷ୍ଟାନ୍ତ ସ୍ୱରୂପେ ଉପସ୍ଥାପିତ କରିବାକୁ ଯାଇ ପାଉଲ ଅବ୍ରାହମଙ୍କର 2ଟି ପୁତ୍ର ମଧ୍ୟରେ ଏକ ଭିନ୍ନତା ଦର୍ଶାନ୍ତି। ଯେଉଁ 2ଟି ପୁତ୍ର 2ଟି ଭିନ୍ନ ଭିନ୍ନ ନାରୀଙ୍କ ଗର୍ଭରୁ ଜାତ ହୋଇଥିଲେ, ଜଣେ ହାଗାରଙ୍କ ଗର୍ଭରୁ ଓ ଅନ୍ୟ ଜଣେ ସାରାଙ୍କ ଗର୍ଭରୁ। ଜଣେ ଦାସୀର ଗର୍ଭରୁ ଜାତ ହୋଇଥିଲେ ଓ ଅନ୍ୟ ଜଣକ ସ୍ୱାଧୀନା ସ୍ତ୍ରୀର ଗର୍ଭରୁ ଜାତ ହୋଇଥିଲେ। ସେହି ସ୍ୱାଧୀନା ସ୍ତ୍ରୀ ଯିଏକି ସାରା, ସେ ଈଶ୍ୱରଙ୍କ ଅନୁଗ୍ରହକୁ ଉପସ୍ଥାପିତ କରନ୍ତି ଓ ସେହି ଦାସୀ ଯିଏକି ହାଗାର, ସେ ବ୍ୟବସ୍ଥାକୁ ଉପସ୍ଥାପିତ କରନ୍ତି। ସେ ଏହି 2 ଜଣ ସ୍ତ୍ରୀଙ୍କୁ ନେଇ ଏକ ରୂପକ ଅର୍ଥରେ ସେମାନଙ୍କ ଉଭୟଙ୍କ ମଧ୍ୟରେ ଏକ ଭିନ୍ନତା ଦର୍ଶାନ୍ତି। ପାଉଲ ଏଠାରେ କହନ୍ତି ଯେ ସେହି 2 ଜଣ ସ୍ତ୍ରୀଙ୍କ ଘଟଣା, ଯେଉଁମାନେ କି ଅବ୍ରାହମଙ୍କର ପୁତ୍ରମାନଙ୍କୁ ଜାତ କଲେ, ସେହି 2 ଜଣଙ୍କର 2ଟି ରୂପକ ଅର୍ଥ ରହିଅଛି। ଏଥିରୁ ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଆତ୍ମିକ ଶିକ୍ଷା ରହିଅଛି। 4:23 ପଦରେ ଲେଖା ଅଛି, ଯେ ଦାସୀର ପୁତ୍ର ସେ ଶାରୀରିକ ସ୍ୱଭାବାନୁସାରେ ଜାତ ହେଲା, ମାତ୍ର ଯେ ସ୍ୱାଧୀନା ସ୍ତ୍ରୀର ପୁତ୍ର ସେ ପ୍ରତିଜ୍ଞା ବଳରେ ଜାତ ହେଲା। ପାଉଲ କହନ୍ତି ଯେ ଦାସୀର ପୁତ୍ର ସେ ଶାରୀରିକ ସ୍ୱଭାବାନୁସାରେ ଜାତ ହେଲା। କୋଡ୍ ଅଫ୍ ହାମୁରାବି, ଯାହାକି ଅବ୍ରାହମଙ୍କ ସମୟରେ ସେହି ସମୟର ସଂସ୍କୃତିକୁ ପରିଚାଳନା କରୁଥିଲା, ତାହା ପ୍ରକାଶ କରେ ଯେ ଜଣେ ଦାସୀର ପୁତ୍ର ଦାସ ବୋଲି ପରିଚିତ ହେଉଥିଲା। ତେଣୁକରି ଇସ୍ମାଏଲ ଯଦିଓ ଅବ୍ରାହମଙ୍କର ସନ୍ତାନ ଥିଲା, ସେ ଦାସ ଥିଲା। ଏହାପରେ ପାଉଲ ଇସାହାକ ବିଷୟ ନେଇ କହନ୍ତି, ମାତ୍ର ଯେ ସ୍ୱାଧୀନା ସ୍ତ୍ରୀର ପୁତ୍ର ସେ ପ୍ରତିଜ୍ଞା ବଳରେ ଜାତ ହେଲା। ଇସାହାକ ସେ ପ୍ରତିଜ୍ଞାର ସନ୍ତାନ ଥିଲେ। ଇସାହାକ ଜଣେ ଆଶ୍ଚର୍ଯ୍ୟର ସନ୍ତାନ ଥିଲେ, ଅର୍ଥାତ୍ ତାହାଙ୍କର ଜନ୍ମ ଆଶ୍ଚର୍ଯ୍ୟ ପ୍ରକାର ହୋଇଥିଲା। ଅବ୍ରାହମ ଗତବୟସ୍କ ହୋଇଯାଇଥିଲେ, ପିତା ହେବାର ଶକ୍ତି ତାହାଙ୍କଠାରେ ନଥିଲା ଓ ପାଉଲ ମଧ୍ୟ କହନ୍ତି ଯେ ସାରାଙ୍କର ଗର୍ଭଧାରଣ କରିବାର ଶକ୍ତି ଆଉ ନଥିଲା। ତାହାଙ୍କର ସନ୍ତାନ ପ୍ରସବ କରିବାର ସମୟ ମଧ୍ୟ ଗତ ହୋଇଯାଇଥିଲା। ସାରାଙ୍କର ସେହି ଗର୍ଭାଶୟ ଏକ ସମାଧି ସ୍ୱରୂପ ଥିଲା ଓ ସେହି ମୃତ୍ୟୁରୁ ଈଶ୍ୱର ଜୀବନ ଆଣିଲେ। 4:24 ପଦରେ ଲେଖା ଅଛି, ଏହି ସମସ୍ତ କଥାର ରୂପକ ଅର୍ଥ ଅଛି, କାରଣ ଏହି ସ୍ତ୍ରୀମାନେ 2ଟି ନିୟମ ସ୍ୱରୂପ। ଗୋଟିଏ ନିୟମ ସିନୟ ପର୍ବତରୁ ଉତ୍ପନ୍ନ, ତାହା ଦାସତ୍ୱ ନିମନ୍ତେ ସନ୍ତାନ ପ୍ରସବକାରିଣୀ ହାଗାର ସେଥିର ନିଦର୍ଶନ। ପାଉଲ ବର୍ତ୍ତମାନ ଏହି 2 ଜଣ ସ୍ତ୍ରୀଙ୍କୁ ରୂପକ ଅର୍ଥରେ ଉପସ୍ଥାପିତ କରୁଅଛନ୍ତି ଓ ତହିଁରୁ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି। ଏହି ସ୍ତ୍ରୀମାନେ 2ଟି ନିୟମ ସ୍ୱରୂପ। ପ୍ରଥମ ନିୟମଟି ହେଉଛି ବ୍ୟବସ୍ଥାର ନିୟମ, ଯାହାକି ମୋଶା ସେହି ସିନୟ ପର୍ବତରେ ଈଶ୍ୱରଙ୍କଠାରୁ ଗ୍ରହଣ କରିଥିଲେ। ହାଗାର ସେଥିର ନିଦର୍ଶନ। ପାଉଲ ଏଠାରେ ହାଗାରଙ୍କୁ ସେହି ସିନୟ ପର୍ବତ ସହିତ ତୁଳନା କରନ୍ତି, ଯାହାକି ମୂଷାଙ୍କ ବ୍ୟବସ୍ଥା ସହିତ ସମାର୍ଥବାଚକ, କାରଣ ବ୍ୟବସ୍ଥା ସେହି ସିନୟ ପର୍ବତ ଉପରେ ମୂଷାଙ୍କୁ ପ୍ରଦତ୍ତ ହୋଇଥିଲା। ଏହାପରେ 25 ପଦରେ ଲେଖା ଅଛି, ହାଗାର ଏହି ଶବ୍ଦ ଆରବରେ ସିନୟ ପର୍ବତକୁ ବୁଝାଏ, ପୁଣି ତାହା ବର୍ତ୍ତମାନ ଜିରୁସାଲାମର ସମତୁଲ୍ୟ, କାରଣ ଏ ଆପଣା ସନ୍ତାନମାନଙ୍କ ସହିତ ଦାସତ୍ୱରେ ରହିଅଛି। ପାଉଲଙ୍କ ରୂପକ ଅର୍ଥରେ ହାଗାର ହେଉଛି ସେହି ସିନୟ ପର୍ବତ, ଯାହାକି ଜିରୁସାଲାମର ସମତୁଲ୍ୟ, ଆଉ ଏହା ପାଉଲଙ୍କ ସମୟର ଜାଗତିକ ଜିରୁସାଲାମକୁ ପ୍ରକାଶ କରେ। ଯେହେତୁ ସେ ଆପଣାର ସନ୍ତାନମାନଙ୍କ ସହିତ ତଥାପି ଦାସତ୍ୱରେ ରହିଥିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ଜିରୁସାଲାମ ଇସ୍ରାଏଲ ଜାତିକୁ ଉପସ୍ଥାପିତ କରୁଥିଲା, ଯିଏକି ତଥାପି ସେହି ବ୍ୟବସ୍ଥାର ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଥିଲା। ଏହାପରେ 4:26 ପଦରେ ଲେଖା ଅଛି,
କିନ୍ତୁ ଊର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମମାନଙ୍କ ଜନନୀ। ଲେଖା ଅଛି ଊର୍ଦ୍ଧ୍ୱସ୍ଥ ଜେରୁସାଲମ। ଏହା ସେହି ନୂତନ ଜେରୁସାଲମ ଯାହାକି ସେହି ପ୍ରକାଶିତ ବାକ୍ୟ 20 ପର୍ବରେ ଆମମାନଙ୍କ ନିକଟରେ ପ୍ରଦାନ କରାଯାଇଅଛି। ଏପରିକି ଏହା ସେହି ସ୍ୱର୍ଗରୁ ଈଶ୍ୱରଙ୍କଠାରୁ ଆସିଅଛି। ସେହି ପୁରାତନ ଜେରୁସାଲମ ଯେପରି ବ୍ୟବସ୍ଥାର ଅଧୀନରେ ଥିବା ଲୋକମାନଙ୍କ ନିମନ୍ତେ ମାତୃନଗରୀରେ ପରିଣତ ହୋଇଅଛି, ସେହିପରି ସେହି ନୂତନ ଜେରୁସାଲମ ଅନୁଗ୍ରହର ଅଧୀନରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ମାତୃନଗରୀରେ ପରିଣତ ହୋଇଅଛି। ତେଣୁକରି ଖ୍ରୀଷ୍ଟ ବିଶ୍ୱାସୀର ବ୍ୟବସ୍ଥା ସହିତ କୌଣସି ସମ୍ପର୍କ ନାହିଁ। ସେ ବ୍ୟବସ୍ଥାର ଅଧୀନ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଓ ସେ ଖ୍ରୀଷ୍ଟଙ୍କର ବଶୀଭୂତ ହୋଇ ଜୀବନଯାପନ କରିବାକୁ ହେବ ଓ ତାହାଙ୍କର ଆଦେଶକୁ ପାଳନ କରିବାକୁ ହେବ। ହଁ, ଏହା ଯଦିଓ ସହଜ ନୁହେଁ, ମାତ୍ର ଖ୍ରୀଷ୍ଟ ତାହାକୁ ଶକ୍ତି ଦେବେ ଓ ତାହାକୁ ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ କରାଇବେ। କାରଣ ସେ ନିଜେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏହାପରେ 27 ପଦରେ ଲେଖା ଅଛି, ଯେଣୁ ଲେଖା ଅଛି, ଆଗ ବନ୍ଧେ ଅପ୍ରସୂତେ ଆନନ୍ଦ କର, ଆଗ ପ୍ରସବ ବେଦନା ରହିତେ ଉଚ୍ଚସ୍ୱରରେ ଜୟଧ୍ୱନି କର, କାରଣ ସଧବାର ସନ୍ତାନଠାରୁ ଅନାଥର ସନ୍ତାନ ଅଧିକ। ଦେଖନ୍ତୁ, ହାଗାରଙ୍କ ଅପେକ୍ଷା ସାରାଙ୍କଠାରୁ, ଅର୍ଥାତ୍ ଯେ କି ଇସାହାକ ଜାତ ହେବା ପର୍ଯ୍ୟନ୍ତ ବନ୍ଧ୍ୟା ଥିଲେ, ତାହାଙ୍କଠାରୁ ଅନେକ ବଂଶଧର ଆସିଥିଲେ। ଆଜି ଇସ୍ରାଏଲ ସନ୍ତାନ ଅପେକ୍ଷା ଆରବୀୟମାନେ କମ୍ ସଂଖ୍ୟକ। ପାଉଲ ଏଠାରେ କହନ୍ତି ଯେ ଈଶ୍ୱର କେବେ ମୂଷାଙ୍କ ବ୍ୟବସ୍ଥାର ଅଧୀନରେ ଥିବା ଲୋକମାନଙ୍କୁ ସେହି ବଳିଦାନର ପଦ୍ଧତି ମଧ୍ୟ ଦେଇ ଉଦ୍ଧାର କରିଥିବା ଅପେକ୍ଷା ଅନୁଗ୍ରହର ଅଧୀନରେ ଥିବା ଅଧିକ ସଂଖ୍ୟକ ଲୋକମାନଙ୍କୁ ଉଦ୍ଧାର କରୁଅଛନ୍ତି। ତେଣୁ ଆସନ୍ତୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସର ସହିତ ଆଗେଇବା ଏବଂ ସେ ଆମମାନଙ୍କୁ ସେହି ଅନୁଗ୍ରହରେ ଉଦ୍ଧାର ସାଧନ କରି ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।